ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ନୂଆ କବିତା ପଢ଼ିବା, ଯାହାର ଶୀର୍ଷକ ହେଉଛି ସେକାଳ ପଖାଳ। କବିତାକୁ ଲେଖିଛନ୍ତି ଭବାନୀ ଶଙ୍କର ଏବଂ ପାଠ କରୁଛନ୍ତି ଭାଗ୍ୟଶ୍ରୀ। ତ ଚାଲନ୍ତୁ, ଆଉ ଡେରି ନକରି କବିତାକୁ ଆରମ୍ଭ କରିବା। କୁଆଡ଼େ ଗଲା ଯେ ସେକାଳ ପଖାଳ, ମନ ବସି ଆଜି ଭାଳେ। ଭଜା ଚୁଡ଼ା ମୁଢ଼ି କୁଆଡ଼େ ଗଲା ସେ, ଚାଉମିନି ଆଜି ମିଳେ। ସଞ୍ଜ ଧୂପ ଦୀପ ସପନ ହେଲା ଯେ, ଘଣ୍ଟା ବାଜେ ନାହିଁ ମନ୍ଦିରେ। ଧୂଳି ଧୂଆଁ ଭରି ଗଲା ଯେ ଦୁନିଆ, ଜୁଳୁଜୁଳିଆ ଦିଶେନା ରାତିରେ। ବାଗୁଡ଼ି ଖେଳକୁ ଛାଡ଼ି ଦେଇ ପିଲା ମୋବାଇଲରେ ବସି ଖେଳେ। କୁଆଡ଼େ ଗଲା ଯେ ସେକାଳ ପଖାଳ, ମନ ବସି ଆଜି ଭାଳେ, ମନ ବସି ଆଜି ଭାଳେ। ଶାଢ଼ୀର ଓଢ଼ଣା ଭୁଲି ଯାଇ ନାରୀ ଆଜି ପିନ୍ଧେ ଆଧୁନିକ ପୋଷାକ। ବିଦେଶୀ ବିଦେଶୀ ଲାଗେ ପୁଣି ସିଏ, ଆସେନା ଓଡ଼ିଆଣୀ ମହକ। ପଖାଳ କଂସାକୁ ଭୁଲିଗଲେ ଆଜି ଦେଖି ପିଜା ଆଉ ବର୍ଗର। ନରମ ହୃଦୟ ନାହିଁ କା ପାଶରେ, ସବୁ ହୋଇଗଲେ ପଥର। କୂଅ ନଳକୂଅ ସପନ ହୋଇଲା, ପକେଟରେ ପାଣି ମିଳେ। କୁଆଡ଼େ ଗଲା ଯେ ସେକାଳ ପଖାଳ, ମନ ବସି ଆଜି ଭାଳେ, ମନ ବସି ଆଜି ଭାଳେ। ଭଜନ କୀର୍ତ୍ତନ ଦେଖା ତ ମିଳେନି, ହରିନାମ ପୁଣି ହଜିଲା। ମଡ଼ନ ସଙ୍ଗୀତେ ଠାକୁର ନାଚିଲେ, ନାଲି ପାଣିରେ ତ ଭାସିଲା। ବିନା ନାଲି ପାଣି କିଛି ତ ଚାଲେନା, ଜନ୍ମଦିନ ହଉ ଅବା ମରଣ। ସବୁ ପିଇ ଦେଇ ଆକାଶେ ଉଡ଼ନ୍ତି, ତଳେ ଲାଗେ ନାହିଁ ଚରଣ। ହିଂସାର ନିଆଁରେ ଦୁନିଆ ଜଳାଇ ଖୁସିରେ ମଣିଷ ଚଳେ। କୁଆଡ଼େ ଗଲା ଯେ ସେକାଳ ପଖାଳ, ମନ ବସି ଆଜି ଭାଳେ, ମନ ବସି ଆଜି ଭାଳେ। ଭାଇର ସମ୍ପର୍କ ଭୁଲିଯାଏ ସିଏ, କାଟେ ପୁଣି ଭାଇ ତଣ୍ଟିକୁ। ସମ୍ପର୍କର ସୂତା ଛିଣ୍ଡାଇ ସିଏ ଯେ, ନିଜର କରେ ତ ଟଙ୍କାକୁ। ବାପା ମା ପୁଣି ପୁରୁଣା ହୋଇଲେ, ଶାଶୁ ଶ୍ୱଶୁର ତ ଦେବତା। ରାକ୍ଷୀର ବନ୍ଧନ ନାଟକ ହୋଇଲା, ଭୁଲିଗଲେ ସ୍ନେହ ମମତା। ନିଜ କାମେ ସବୁ ବ୍ୟସ୍ତ ବିବ୍ରତ ଯେ, ସମୟ କାହାକୁ ନ ମିଳେ। କୁଆଡ଼େ ଗଲା ଯେ ସେକାଳ ପଖାଳ, ମନ ବସି ଆଜି ଭାଳେ, ମନ ବସି ଆଜି ଭାଳେ, ମନ ବସି ଆଜି ଭାଳେ। କବିତାଟି କେମିତି ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। କବିତାଟି ମୁଖ୍ୟତଃ ପୁରୁଣା ଦିନରେ ଯେ ଲୋକମାନେ ଯେଉଁଭଳି ରହୁଥିଲେ, ଯେଉଁଭଳି ସବୁକିଛି ବହୁତ ସ୍ନେହ ଶ୍ରଦ୍ଧାରେ ସମୟ ଅତିବାହିତ କରୁଥିଲେ, ସମସ୍ତଙ୍କ ଭିତରେ ହସ ଖୁସିର ମାହୋଲ ରହୁଥିଲା, ଧୀରେ ଧୀରେ ସମୟର ଗତି ଅନୁସାରେ ସେଇ ପୁରୁଣା ମହକ ଧୀରେ ଧୀରେ ହଜିଯିବାକୁ ଲାଗିଲା ଏବଂ ଲୋକମାନେ ଏବେ ଆଧୁନିକତାର ବଶବର୍ତ୍ତୀ ହୋଇ ପୁରୁଣା ଜିନିଷକୁ ପାସୋରି ଗଲେଣି। ତ ଏଇ କବିତା ମାଧ୍ୟମରେ ଏହି ଉଦ୍ୟମ କରାହେଇଛି ଯେ ପୁରୁଣା ଜିନିଷକୁ କିଛିଟା ମନେ ପକାଯାଇ ସେଇ ସ୍ମୃତିଚାରଣ କରାଯାଇଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।